ସାଙ୍ଗମାନେ, ସମାନ୍ତର କ୍ଷେତ୍ର ଏବଂ ତ୍ରିଭୁଜର କ୍ଷେତ୍ରଫଳ ଅର୍ଥାତ୍ ଏରିଆଜ୍ ଅଫ୍ ପ୍ୟାରାଲେଲୋଗ୍ରାମ୍ସ ଆଣ୍ଡ ଟ୍ରାଇଆଙ୍ଗେଲ୍ସର ଏହି ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ। ଗତ ଭିଡ଼ିଓରେ ଆମେ ସମାନ ଆଧାର ଏବଂ ଏକ ସମାନ୍ତର ରେଖା ମଧ୍ୟରେ ରହିଥିବା ତ୍ରିଭୁଜ ଉପରେ ଆଧାରିତ କେତେକ ପ୍ରଶ୍ନର ସମାଧାନ କଲେ। ଆଜି ଆମେ ଏ ସମ୍ବନ୍ଧୀୟ ଆଉ କିଛି ପ୍ରଶ୍ନର ସମାଧାନ କରିବା। ଚାଲ ଆରମ୍ଭ କରିବା। ଆକୃତିରେ ତ୍ରିଭୁଜ ପି କ୍ୟୁ ଆର୍ ଏକ ସମଦ୍ୱିବାହୁ ତ୍ରିଭୁଜ, ଯାହାର ବାହୁ ପି ଆର୍ ଏବଂ କ୍ୟୁ ଆର୍ ପରସ୍ପର ସହ ସମାନ। ବିନ୍ଦୁ ଏମ୍ ଏବଂ ଏନ୍ ଯଥାକ୍ରମେ ବାହୁ ପି ଆର୍ ଏବଂ କ୍ୟୁ ଆର୍ର ମଧ୍ୟବିନ୍ଦୁ। ବିନ୍ଦୁ ଆର୍ ରେଖାଖଣ୍ଡ ଏ ବିର ମଧ୍ୟବିନ୍ଦୁ। ଏ ବି ଓ ପି କ୍ୟୁ ସହିତ ସମାନ୍ତର ଏବଂ ଏ ଦୁଇଟି ରେଖା ବି ଏନ୍ ପି ଏବଂ ଏ ଏମ୍ କ୍ୟୁ ସଳଖ ରେଖା, ତେଣୁ ପ୍ରମାଣ କର ଯେ ତ୍ରିଭୁଜ ଏ କ୍ୟୁ ଆର୍ର କ୍ଷେତ୍ରଫଳ ତ୍ରିଭୁଜ ବି ପି ଆର୍ର କ୍ଷେତ୍ରଫଳ ସହିତ ସମାନ। ସାଙ୍ଗମାନେ, ତୁମେ ଏହି ଭିଡ଼ିଓ ପଜ୍ କରି ଏହାର ଉତ୍ତର ବୁଝିପାରିବ। ଆମକୁ ଏଠାରେ ପ୍ରମାଣ କରିବାକୁ ହେବ ଯେ ତ୍ରିଭୁଜ ଏ କ୍ୟୁ ଆର୍ ଏବଂ ତ୍ରିଭୁଜ ବି ପି ଆର୍ର କ୍ଷେତ୍ରଫଳ ସମାନ। ଆମେ ଦେଖୁଛେ ଯେ ତ୍ରିଭୁଜ ଏ କ୍ୟୁ ଆର୍ ଚତୁର୍ଭୁଜ ଏମ୍ ଏନ୍ ଆର୍ ଏ ଏବଂ ତ୍ରିଭୁଜ ଏମ୍ ଏନ୍ କ୍ୟୁର ମିଶ୍ରଣରେ ସୃଷ୍ଟି ହୋଇଛି, ତେଣୁ ତ୍ରିଭୁଜ ବି ପି ଆର୍ ଚତୁର୍ଭୁଜ ଏମ୍ ଏନ୍ ବି ଆର୍ ଓ ତ୍ରିଭୁଜ ଏମ୍ ଏନ୍ ପିର ମିଶ୍ରଣରେ ସୃଷ୍ଟି ହୋଇଛି। ଏହି ପ୍ରଶ୍ନର ଉତ୍ତର ଆମେ ଦୁଇ ଭାଗରେ ନିର୍ଣ୍ଣୟ କରିବା। ପ୍ରଥମ ଭାଗରେ ଆମେ ପ୍ରମାଣ କରିବା ତ୍ରିଭୁଜ ଏମ୍ ଏନ୍ କ୍ୟୁର କ୍ଷେତ୍ରଫଳ ତ୍ରିଭୁଜ ଏମ୍ ଏନ୍ ପିର କ୍ଷେତ୍ରଫଳ ସହିତ ସମାନ, ଏବଂ ଦ୍ୱିତୀୟ ଭାଗରେ ଆମେ ପ୍ରମାଣ କରିବା ଯେ ଚତୁର୍ଭୁଜ ଏମ୍ ଏନ୍ ଆର୍ ଏ ଏବଂ ଚତୁର୍ଭୁଜ ଏମ୍ ଏନ୍ ବି ଆର୍ର କ୍ଷେତ୍ରଫଳ ସମାନ ହେବ। ଆମେ ଭିଡ଼ିଓ ପଜ୍ କରି ଏହି ଦୁଇ ସାରାଂଶ କିପରି ଲାଭ କରିବା ଚିନ୍ତା କରିବା। ଚାଲନ୍ତୁ ପ୍ରଥମ ଭାଗକୁ ଦେଖିବା। ସାଙ୍ଗମାନେ, ଆମକୁ ଦିଆଯାଇଛି ଯେ ତ୍ରିଭୁଜ ପି କ୍ୟୁ ଆର୍ ଏକ ସମଦ୍ୱିବାହୁ ତ୍ରିଭୁଜ, ଏଥିରେ ବାହୁ ପି ଆର୍ ସହିତ ବାହୁ କ୍ୟୁ ଆର୍ ସମାନ। ଆମକୁ ଦିଆଯାଇଛି ଯେ ବିନ୍ଦୁ ଏମ୍ ଏବଂ ବିନ୍ଦୁ ଏନ୍ ଯଥାକ୍ରମେ ବାହୁ ପି ଆର୍ ଓ କ୍ୟୁ ଆର୍ର ମଧ୍ୟବିନ୍ଦୁ, ତେଣୁ ପି ଏମ୍ ଏମ୍ ଆର୍ ସହିତ ସମାନ ହେବ ଏବଂ କ୍ୟୁ ଏନ୍ ଏନ୍ ଆର୍ ସହିତ ସମାନ ହେବ। ଆମେ ଏହାକୁ ଆଉ କିପରି ଭାବେ ଦେଖିପାରିବା। ସମୀକରଣ ଏକ, ଦୁଇ ଏବଂ ତିନିରୁ ଆମେ କହିପାରିବା ଯେ ଏମ୍ ଆର୍ ମଧ୍ୟ ଏନ୍ ଆର୍ ସହିତ ସମାନ ହେବ। ଏହି ସମୀକରଣକୁ ଆମେ ଚାରି ଧରିନେବା। ସାଙ୍ଗମାନେ, ଏବେ ତ୍ରିଭୁଜ ପି କ୍ୟୁ ଆର୍କୁ ଧ୍ୟାନ ଦେଇ ଦେଖନ୍ତୁ। ବିନ୍ଦୁ ଏମ୍ ଓ ବିନ୍ଦୁ ଏନ୍ ଯଥାକ୍ରମେ ବାହୁ ପି ଆର୍ ଓ କ୍ୟୁ ଆର୍ର ମଧ୍ୟବିନ୍ଦୁ। ଆମେ ଏହି ମଧ୍ୟବିନ୍ଦୁର ପ୍ରମେୟ ଦ୍ୱାରା କହିପାରିବା ଯେ ରେଖାଖଣ୍ଡ ଏମ୍ ଏନ୍ ସହିତ ସମାନ୍ତର ହେଉଛି ବାହୁ ପି କ୍ୟୁ। ସାଙ୍ଗମାନେ, ଏବେ ଏହି ଆକୃତିକୁ ଧ୍ୟାନ ଦେଇ ଦେଖ। ତ୍ରିଭୁଜ ଏମ୍ ଏନ୍ କ୍ୟୁ ଏବଂ ତ୍ରିଭୁଜ ଏମ୍ ଏନ୍ ପି ଗୋଟିଏ ଆଧାର ଏମ୍ ଏନ୍ ଉପରେ ରହିଛି, ତେଣୁ ସେଗୁଡ଼ିକର କ୍ଷେତ୍ରଫଳ ସମାନ ହେବ। ଆମେ ଜାଣିଛେ ଯେ ଗୋଟିଏ ଆଧାର ଓ ଏକ ସମାନ୍ତର ରେଖା ମଧ୍ୟରେ ରହିଥିବା ତ୍ରିଭୁଜଗୁଡ଼ିକର କ୍ଷେତ୍ରଫଳ ସମାନ ହୋଇଥାଏ। ଏହାକୁ ସମୀକରଣ ପାଞ୍ଚ ଧରିନେବା। ଏଠାରେ ଆମେ ଦେଖିବା ଯେ ପ୍ରଥମ ଭାଗ ପ୍ରମାଣ ହୋଇଗଲା। ଏବେ ଦ୍ୱିତୀୟ ଭାଗକୁ ଯିବା। ଚାଲନ୍ତୁ ସାଙ୍ଗମାନେ, ତୁମେ ଚତୁର୍ଭୁଜ ଏମ୍ ଏନ୍ ଆର୍ ଏ ଏବଂ ଚତୁର୍ଭୁଜ ଏମ୍ ଏନ୍ ବି ଆର୍ ବିଷୟରେ କ'ଣ କହିପାରିବ? ଏହି ଦୁଇ ଚତୁର୍ଭୁଜକୁ ଧ୍ୟାନ ଦେଇ ଦେଖ। ଚତୁର୍ଭୁଜ ଏମ୍ ଏନ୍ ଆର୍ ଏ ଓ ଚତୁର୍ଭୁଜ ଏମ୍ ଏନ୍ ବି ଆର୍, ଏହା ଗୋଟିଏ ସମାନ ଆଧାର ଉପରେ ଏବଂ ଗୋଟିଏ ସମାନ୍ତର ରେଖା ମଧ୍ୟରେ ଅବସ୍ଥିତ। ସାଙ୍ଗମାନେ, ଆମେ ଜାଣିଛେ ଯେ ଗୋଟିଏ ଆଧାର ଓ ଗୋଟିଏ ସମାନ୍ତର ରେଖା ମଧ୍ୟରେ ରହିଥିବା ଚତୁର୍ଭୁଜଗୁଡ଼ିକର କ୍ଷେତ୍ରଫଳ ସମାନ ହୋଇଥାଏ। ତେବେ କ'ଣ ଆମେ ଏହି ପ୍ରମେୟର ବ୍ୟବହାର କରି ଏହା କହିପାରିବା ଯେ ଏମାନଙ୍କର କ୍ଷେତ୍ରଫଳ ସମାନ ହେବ?
ସାଙ୍ଗମାନେ ଭିଡିଓ ପଜ୍ କରି ତୁମେ ଏହାର ଉତ୍ତର ଚିନ୍ତା କରିପାରିବ। ଯଦି ତୁମେ ଭାବୁଛ କି ଏଠାରେ ଏହି ପ୍ରମେୟ ବ୍ୟବହାର କରିପାରିବା, ତେବେ ତୁମେ ଭୁଲ ଭାବୁଛ, କାରଣ ଚତୁର୍ଭୁଜ ଗୋଟିଏ ଆଧାର ଉପରେ ଏବଂ ଏକ ସମାନ୍ତର ରେଖା ମଧ୍ୟରେ ରହିଛି, କିନ୍ତୁ ଏହା ସମାନ୍ତର ଚତୁର୍ଭୁଜ ନୁହେଁ। ତେଣୁ ଆମେ ଏଠାରେ ଏହି ପ୍ରମେୟର ବ୍ୟବହାର କରିପାରିବା ନାହିଁ। ସାଙ୍ଗମାନେ, ଯଦି ତୁମେ ଏହି ଦୁଇ ଚତୁର୍ଭୁଜକୁ ଧ୍ୟାନ ଦେଇ ଦେଖିବ, ତେବେ ଦେଖିବ ଯେ ଚତୁର୍ଭୁଜ MNRA ଏହି ଦୁଇ ତ୍ରିଭୁଜର ମିଶ୍ରଣରୁ ଓ ଚତୁର୍ଭୁଜ MNBR ଏହି ତ୍ରିଭୁଜର ମିଶ୍ରଣରୁ। ଏଠାରେ ତ୍ରିଭୁଜ MNR ଏହି ଦୁଇଟି ମଧ୍ୟରେ ସାଧାରଣ। ତେବେ ଯଦି ଆମେ ଏହି ଦୁଇ ତ୍ରିଭୁଜ ତ୍ରିଭୁଜ MRA ଏବଂ ତ୍ରିଭୁଜ NRBକୁ ସର୍ବସମ ପ୍ରମାଣିତ କରିଦେବା, ତେବେ ଆମେ ଏହି ଦୁଇ ଚତୁର୍ଭୁଜର କ୍ଷେତ୍ରଫଳ ସମାନ ବୋଲି କହିପାରିବା। ସାଙ୍ଗମାନେ, ଆମକୁ ଦିଆଯାଇଛି ଯେ ଏ ବି ସହିତ ସମାନ୍ତର ହେଉଛି PQ ଏବଂ ଆମେ ଜାଣିଛୁ ଯେ MN ସହିତ ମଧ୍ୟ ସମାନ୍ତର ହେଉଛି PQ। ତେଣୁ MN ଓ AB ମଧ୍ୟ ସମାନ୍ତର ହେବ। ଯଦି ଆମେ MR ଛେଦରେଖା ଭାବରେ ଗ୍ରହଣ କରିବା, ତାହେଲେ କୋଣ MRA ଓ କୋଣ NMR ଏକାନ୍ତର ଅନ୍ତସ୍ଥ କୋଣ ହେବ। ଆମେ ଜାଣିଛେ ଯେ ଦୁଇ ସମାନ୍ତର ରେଖାକୁ ଯଦି ଗୋଟିଏ ଛେଦକ ଛେଦ କରେ, ତେବେ ଉତ୍ପନ୍ନ ଏକାନ୍ତର ଅନ୍ତସ୍ଥ କୋଣ ସମାନ ହୋଇଥାଏ। ତେଣୁ ଏହି ଦୁଇଟି ସମାନ ହେବ। ଏହିପରି କୋଣ MNR ସହିତ କୋଣ NRB ମଧ୍ୟ ସମାନ ହେବ। ଆମେ ସମୀକରଣ 4ରୁ ଏହା ଜାଣିଲେ ଯେ MR ଓ NR ପରସ୍ପର ସହ ସମାନ, ଅର୍ଥାତ୍ ତ୍ରିଭୁଜ MNR ଏକ ସମଦ୍ୱିବାହୁ ତ୍ରିଭୁଜ। ତେଣୁ ଏହି ଦୁଇ କୋଣ NMR ଓ MNR ସମାନ ହେବ। ଏବେ ଏହି ସମୀକରଣର ସହାୟତାରେ ଆମେ କହିପାରିବା ଯେ ଏହି ଦୁଇ କୋଣ ମଧ୍ୟ ସମାନ ହେବ। ଏବେ ତ୍ରିଭୁଜ MRA ଏବଂ ତ୍ରିଭୁଜ NRBକୁ ଦେଖ। ଆମକୁ ଦିଆଯାଇଛି ଯେ R ହେଉଛି ବାହୁ ABର ମଧ୍ୟବିନ୍ଦୁ, ତେଣୁ ବାହୁ RA ଓ ବାହୁ RB ସମାନ ହେବ। ଓ ଆମେ ଦେଖିଲେ ଯେ କୋଣ MRA ଏବଂ କୋଣ NRB ପରସ୍ପର ସହ ସମାନ ଏବଂ ବାହୁ MR ଓ NR ମଧ୍ୟ ସମାନ। ତେଣୁ ଏହି ତ୍ରିଭୁଜ ତ୍ରିଭୁଜ MRA ଓ ତ୍ରିଭୁଜ NRB ବାହୁ କୋଣ ବାହୁ ସର୍ବସମତା ନିୟମ ଅନୁସାରେ ସର୍ବସମ, ଆଉ ସର୍ବସମ ତ୍ରିଭୁଜଗୁଡ଼ିକର କ୍ଷେତ୍ରଫଳ ସମାନ ହୋଇଥାଏ। ସାଙ୍ଗମାନେ, ଏବେ ଏହି ଦୁଇ ଚତୁର୍ଭୁଜ ମଧ୍ୟରୁ ଦୁଇ ତ୍ରିଭୁଜର କ୍ଷେତ୍ରଫଳ ସମାନ ଓ ଏହା ସାଧାରଣ ତ୍ରିଭୁଜ ଅଟେ। ତେଣୁ ଆମେ କହିପାରିବା ଯେ ଏହି ଦୁଇଟିର କ୍ଷେତ୍ରଫଳ ସମାନ ହେବ। ସାଙ୍ଗମାନେ, ଆମେ ତ୍ରିଭୁଜ AQR କ୍ଷେତ୍ରଫଳକୁ ଏପରି ମଧ୍ୟ ଲେଖିପାରିବା ଏବଂ ତ୍ରିଭୁଜ BPR କ୍ଷେତ୍ରଫଳକୁ ଏହିପରି ଭାବରେ ମଧ୍ୟ ଲେଖିପାରିବା। ଏବେ ଏହି ଦୁଇ ସମୀକରଣଗୁଡ଼ିକୁ ଧ୍ୟାନ ଦେଇ ଦେଖ। ଏହି ଦୁଇ ଚତୁର୍ଭୁଜ MNRA ଓ MNBR କ୍ଷେତ୍ରଫଳ ସମାନ ଓ ଆମେ ଦେଖିଲେ ଯେ ଏହି ଦୁଇ ତ୍ରିଭୁଜ ଅର୍ଥାତ୍ MNP ଓ MNQ ମଧ୍ୟ ସମାନ। ତେଣୁ ଆମେ କହିପାରିବା ଯେ ଏହି ଦୁଇ ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟ ସମାନ। ଏହିପରି ଆମେ ଏହା ପ୍ରମାଣ କଲେ। ଏହି ଅଧିବେଶନରେ ଏତିକିରେ ଶେଷ ହେଲା। ଆଜି ଆମେ ସମାନ ଆଧାର ଓ ଏକ ସମାନ୍ତର ରେଖା ମଧ୍ୟରେ ରହିଥିବା ତ୍ରିଭୁଜ ଉପରେ ଆଧାରିତ କିଛି ପ୍ରଶ୍ନର ସମାଧାନ କଲେ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବ। ଧନ୍ୟବାଦ।